जी सोमवारଟାରେ ମୁଁ ଆଜି ଆଇଁଷ ଖାଇଥିଲି। ତ ଭିଡ଼ିଓଟା ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ହ୍ୟାଲୋ ହାଇ ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବନ୍ଧୁ, ମୋର ଆଉ ଗୋଟେ ବ୍ଲଗ୍‌କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳେ ଆଜି ଏତେ ସୁନ୍ଦର ପାଗ ଯେହେତୁ ହେଇଥିଲା, ତେଣୁ ଆଜି ଯେହେତୁ ସୋମବାରଟା, ମୁଁ ତ ମନ୍ଦିର ଯିବାଟା ସ୍ୱାଭାବିକ। ତେଣୁ ଗାଧୋଇ ପାଧୋଇ ମୁଁ ବାହାରିଗଲି ମନ୍ଦିର ଯିବି ବୋଲି। ମନ୍ଦିର ଯିବା ବାଟରେ ମୁଁ ଆସି ଟାଇଁ ଟାଇଁ କିନି ଖରାରେ ବାଜୁଥାଏ। ଆଉ ତ କିଛି କରିହେବନି। ତେଣୁ ମୁଁ ଯେଉଁଠି ମାଉସୀ ପାଖରେ ଆସି ଦୀପ ନିଏ, ଦୀପ କିଣି ସାରିଲା ପରେ କର୍ପୂର ତା ଉପରେ ଟିକେ ଲଗେଇ ସାରିଲା ପରେ ମୁଁ ପଳେଇ ଆସିଲି ଶିବ ମନ୍ଦିର ଭିତରକୁ। ଆସିଲା ପରେ ଦୀପଟେ ଜାଳିକି ପ୍ରଭୁ ଭୋଳାଶଙ୍କରଙ୍କୁ ଦର୍ଶନ କରିଦେଲି। ତାପରେ ଯାଇକି ମୁଁ ପ୍ରଭୁ ହନୁମାନଙ୍କୁ ବି ଦର୍ଶନ କରିଦେଲି। ହନୁମାନ ଦର୍ଶନ କରିସାରିଲା ପରେ ଶନିଦେବଙ୍କୁ ବି ଦର୍ଶନ କରିଦେଲି। ଶନିଦେବଙ୍କୁ ଦର୍ଶନ କରିସାରିଲା ପରେ ନିଜର ଚନ୍ଦନ ଟିପା ମାରି ପଳେଇ ଆସିଲି ଘରକୁ। କାରଣ ଘର ଟାଇମ୍ ହେଲାଣି, ଘର ଟାଇମ୍ ତ ତାଠୁ ଅଧିକ ତ ଦୋକାନ ଟାଇମ୍ ହେଲାଣି। ଯେହେତୁ 9ଟା ପର୍ଯ୍ୟନ୍ତ ତ ଖାଇ ପିଇକି ଦୋକାନ ଯିବି। ଆଜି ପର୍ଯ୍ୟନ୍ତ ଦୋକାନ ଯିବି, ଆଉ କିନ୍ତୁ ଦୋକାନ ଖାଇବାକୁ ଆସିବିନି। କ'ଣ ପାଇଁ ନା ଆଜି ଯେଉଁ ଗୋଟେ ଜାଗାକୁ ଯିବାର ଥିବ ଖାଇବା ପାଇଁ। କେଉଁଠିକି ନା ଆମ ସେ ଦୋକାନ ତରଫରୁ ଜଣେ କହିଥିଲେ ତାଙ୍କ ଦୋକାନରେ ପୂଜା ଖାଇବା ପାଇଁ। ତାପରେ ଆମକୁ ଗୋଟେ ଦେଇ ଦେଇଥିଲେ କାର୍ଡ଼। ଆମେ ସେ କାର୍ଡ଼ ଦେଖିଲେ ସେ ଆମକୁ ଖାଇବା ଦେବେ, ନହେଲେ ଦେବେନି। ଆମେ ଆମ ଦୋକାନ ଷ୍ଟାଫ୍ ସହ ମିଶିକି ପଳେଇଲୁ ଖାଇବା ପାଇଁ। ଖାଇବାରେ ହେଇଥିଲା ଆଜି ଭେଜ୍ ବିରିୟାନୀ। ଆଇଁଷ ନୁହେଁ, ମୁଁ ଖାଲି ତୁମକୁ କହିଦେଲି ଆଇଁଷ ନୁହେଁ। ତାପରେ ଖାଇସାରିଲା ପରେ ସୁନ୍ଦର ପାଗର ମଜା ନେଇଗଲୁ। ତାପରେ ସମସ୍ତେ ଆସି ଦୋକାନରେ ପଳେଇ ଆସିଲେ। ଲଡ଼ୁ ଗୋଟେ ଖାଇଦେଲି, ଯେହେତୁ ଆମ ଦୋକାନ ଯାଇଥିଲି ଲଡ଼ୁ ଥିଲା। ଲଡ଼ୁ ଖାଇସାରିଲା ପରେ ମୁଁ କାକାଙ୍କ ଦୋକାନକୁ ପଳେଇ ଆସିଲି। ଭାବୁଛି କିଛି ବାକି ଦେବିନି, କିନ୍ତୁ ଏ ଶଳା ବାକି ହେଇଯାଉଛି, ଆଉ ମୁଁ କ'ଣ କରିବି। ତ ସେଇ ବାକି ଯେହେତୁ ହେଇଯାଉଛି ଆଉ ଗୋଟେ କରିଦେବା। ଗୋଟେ ମୁଡ଼କି ଖାଇଦେଲି। ମା ତାରିଣୀ ହନୁମାନଙ୍କୁ ଆସିକି ଦର୍ଶନ କରିଦେଲି। ରହୁଛି, ଜୟ ଜଗନ୍ନାଥ।